ଦୁବାଇରେ ପାଳିତ ହୋଇଛି ଉତ୍କଳ ଦିବସ ସଂଯୁକ୍ତ ଆରବ ଆମିରଳ ଦିବସ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇଏଲ୍ଏସ୍ ସିଇଓ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମେ 15 ଆରମ୍ଭ ହେବାକୁ ଥିବା ଦୁବାଇ ଓଡ଼ିଶା ବିମାନ ସେବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ବାର୍ଷିକ ପତ୍ରିକା ଓଡ଼ିଆ ସଂଯୁକ୍ତ ଆରବରୁ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରୁ ଯାଇଥିବା ହରିହର ଦାସ ଏବଂ ବିଶ୍ୱଜିତ ମହାପାତ୍ର ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ କୁନି କୁନି ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ୟୁଏଇ ଓଡ଼ିଶା ସମାଜର ଅଧ୍ୟକ୍ଷ ଅନିଲ ମିଶ୍ର। ପ୍ରେମ